ବାଲେଶ୍ୱର ସହରରେ ଦୁର୍ଗାପୂଜା ଉପଲକ୍ଷେ ଆୟୋଜିତ ରାବଣପୋଡ଼ି ମହୋତ୍ସବ ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ, ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ପୂର୍ବାଞ୍ଚଳ ଆଇଜି ଅମିତେନ୍ଦ୍ରନାଥ ସିହ୍ନା, ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର ପ୍ରମୁଖ ଯୋଗଦେଇ ଦୁର୍ଗାପୂଜାରେ ରାବଣପୋଡ଼ି ଉତ୍ସବର ସଂଯୋଗ ବିଷୟରେ ମତ ରଖିଥିଲେ। ଯେଉଁ ବାଲେଶ୍ୱର ରାବଣପୋଡ଼ି ମହୋତ୍ସବ ଯେଉଁ ହେଉଛି, ଏଇଟା ପୁରୁଣା ବା ରାବଣପୋଡ଼ି ମହୋତ୍ସବ ଏଠି ହୁଏ ବା ସେଇଟା ଏଇଟା କିନ୍ତୁ ଗୋଟେ ଏକ୍ସେପ୍ସନ୍ ଯେ ଏଇଟା ନବମୀ ତିଥିରେ ହୁଏ। ଯେ ସବୁଆଡ଼େ ଆପଣ ଦେଖିବେ ଯେ ରାବଣପୋଡ଼ିଟି ଦଶମ ତିଥିରେ ହୁଏ, କିନ୍ତୁ ଏଇଠି ବାଲେଶ୍ୱରରେ ଏଇଟା ନବମ ତିଥିରେ ହୁଏ। ଏଇଟା ଭଲ କଥା, କାରଣ ଦଶମୀରେ ବହୁତ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଥାଏ, ବିଭିନ୍ନ ପ୍ରକାର ଏନଗେଜମେଣ୍ଟ ଥାଏ ବା ଲୋକମାନେ ଯେଉଁ ଭସା ଦେଖନ୍ତି, ମାନେ ଏଇ ଯେଉଁ ମେଢ଼ ବା ପେଣ୍ଡାଲ ଗୁଡ଼ିକ ଦେଖନ୍ତି, ତେଣୁ ସେଥିପାଇଁ ସେଠି ଗୋଟେ କରାହେଇଛି, ସେଇଟା ନବମ ତିଥିରେ ହେଉଛି। ଆଜି ଭଲ ୱେଦର ମଧ୍ୟ ବଢ଼ିଆ ଅଛି, କଣ୍ଡିସନ ବି ଅଛି ଏବଂ ଲୋକ ବହୁତ ସମାଗମ ହୋଇଛନ୍ତି, ବହୁତ ଲକ୍ଷ ଲକ୍ଷ ଲୋକ ଏଠି ଉପସ୍ଥିତ ଅଛନ୍ତି ଏଟାକୁ ଉପଭୋଗ କରିବା ପାଇଁ। ଯେ ଆପଣମାନେ ଜାଣିଛନ୍ତି ଯେ ଏଇଟା ହେଉଛି ଯେତେବେଳେ ଯେ ସତ୍ୟ ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଅନ୍ଧକାରକୁ ଆଲୋକରେ ପରିଣତ କରିବା ଏହାର ହେଲା କାମ। ଯେ ଯେତେବେଳେ ଧରାପୃଷ୍ଠରେ ଯେତେବେଳେ ହୁଏ ବା ଆସେ ଅସତ୍ୟ ଆସେ ଏବଂ ଯେତେବେଳେ ଧରାପୃଷ୍ଠରେ ପାପର ଭାରା ବଢ଼ିଯାଏ, ସେତେବେଳେ କୌଣସି ଦେବାଦେବୀ କୌଣସି ଗୋଟେ ଅବତାର ନେଇକି ସେ ଶତ୍ରୁକୁ ସଂହାର କରନ୍ତି ବା ସେ ନିପାତ କରନ୍ତି, ଯାହାଦ୍ୱାରା କି ପୁଣି ଶାନ୍ତି ବିରାଜମାନ କରେ ସୃଷ୍ଟିରେ। ଠିକ୍ ସେମିତି ଏଇ କାର୍ଯ୍ୟକ୍ରମ ଯେ ରାବଣ ଯେ ନାହିଁ, ରାବଣ ନାହାନ୍ତି, କିନ୍ତୁ ରାବଣ ରୂପୀ ଯେଉଁ ଅଛନ୍ତି ପାପି ବା ଯେଉଁମାନେ ଅଛନ୍ତି ସମାଜରେ ବା ଆମର ଯେଉଁ ଆମ ଭିତରେ ଅଛନ୍ତି, ସେମାନଙ୍କ ଭିତରେ ଏଇଟା ଗୋଟେ କରିବା ପାଇଁ ଯେ ତାଙ୍କ ଭିତରେ ଗୋଟେ ବା ଆସିବ ବା ଯେ ଉତ୍ସାହ ଆସିବ ଯେ ସେ ଆଉ ଏମିତି ଭୁଲ କାମ କରିବେ ନାହିଁ ବା ତାଙ୍କୁ ଭୁଲ ବାଟରୁ ଠିକ୍ ବାଟକୁ ଆଣିବା ପାଇଁ ଏ କାର୍ଯ୍ୟକ୍ରମ। ତେଣୁ ମୁଁ ଭାବୁଛି ଯେ ଲୋକମାନେ ଆକୁ ଆନନ୍ଦର ସହିତ ଉପଭୋଗ କରିବେ, ଶୃଙ୍ଖଳାର ସହିତ ଉପଭୋଗ କରିବେ, କାହିଁକି ଆମେ ପୋଲିସ ମୁତୟନ କରିଛୁ, ମାଜିଷ୍ଟ୍ରେଟ ମଧ୍ୟ ଅଛନ୍ତି, ଯେ ଆମେ ଏସ୍ପି ଅଛନ୍ତି, ମୁଁ ଅଛି, ଆମେ ପ୍ରତ୍ୟକ୍ଷ ଭାବରେ ଏହାକୁ ଇଏ ସୁପରଭାଇଜ୍ କରୁଛୁ। ତେଣୁ ଏ କାର୍ଯ୍ୟକ୍ରମ ଭଲ ହେବ, ଲୋକମାନେ ଏହାକୁ ଉପଭୋଗ କରିବେ, କାହିଁକିନା ବାଲେଶ୍ୱର ଲୋକମାନେ ଭାରି ଶାନ୍ତିପ୍ରିୟ ଏବଂ ଏମାନେ ଭାଇଚାରାର ସହର ଇଏ, ଆଉ ଏଠି ତାଙ୍କର ଯେଉଁ ପରମ୍ପରା ଆଉ ସଂସ୍କୃତି ହେଉଛି ନିଆରା ପରମ୍ପରା ସଂସ୍କୃତି ବାଲେଶ୍ୱରର, ତେଣୁ ଲୋକମାନେ ବହୁତ ଆନନ୍ଦର ସହିତ ଆକୁ ଉପଭୋଗ କରିବେ, ଯେମିତି ପୂଜାକୁ ଉପଭୋଗ କରୁଛନ୍ତି। ଏ ବର୍ଷ ପୂଜାରେ ବହୁତ ଭିଡ଼ ହେଉଛି, ଲୋକମାନେ ଶୃଙ୍ଖଳାର ସହିତ ଏହାକୁ ଉପଭୋଗ କରୁଛନ୍ତି, ଠିକ୍ ସେଇଭଳିଆ ଆଜି ଉପଭୋଗ କରିକି ସମସ୍ତେ ତାଙ୍କ ଘରକୁ ଯିବେ। ଆଶା କରିବି ଯେ ଏଇଟା ସମସ୍ତଙ୍କୁ ଆନନ୍ଦ ଉତ୍ସାହ ଆଣିଦେବୁ ଏ କାର୍ଯ୍ୟକ୍ରମ। ଆଉ ଯଦି ଆମ ଭିତରେ କୌଣସି ହିଂସା ଦ୍ୱେଷ ରହିଛି ବା ଆମ ଭିତରେ ଯେଉଁ କିଛି ବ୍ୟକ୍ତିଗତ ସ୍ୱାର୍ଥକୁ ନେଇକି ଆମେ ଯେ ଆମେ ଭଲ କାମ କରିବା ପାଇଁ ପଛେଇ ଯାଉଛୁ, ତେଣୁ ମୁଁ ଭାବୁଛି ଏଇସବୁ କାର୍ଯ୍ୟକ୍ରମ ଦେଖିଲା ପରେ ହୁଏତ ଆମେ ସୁଧୁରିଯିବା ଏବଂ ଆମେ ଭଲ କାମ କରିବାକୁ ସମସ୍ତେ ଏକତ୍ରିତ ହେବା ଏବଂ ବାଲେଶ୍ୱରର ସର୍ବାଙ୍ଗୀନ ଉନ୍ନତି କଳ୍ପେ କାମ କରିବା। ଯେଉଁ ଦୁରାଚାରୀ ରାବଣ ଯେଉଁ ନାରୀ ହରଣ କରିଥିଲା ତାର ପ୍ରଭାବ ସିଏ ତ୍ରେତା ଯୁଗରେ ପାଇଥିଲା ଏବଂ ତାକୁ ତାର ଏକ ପ୍ରତୀକ ସ୍ୱରୂପ ଆମେ ଏଠାରେ ରାମ ରାବଣ ଯୁଦ୍ଧ ଆମେ ପ୍ରତିବର୍ଷ କରିଥାଉ ଏବଂ ସେ ଯୁଦ୍ଧରେ ଆମେ ରାବଣକୁ ବଧ କରିବା ଏବଂ ଶ୍ରୀରାମଚନ୍ଦ୍ରଙ୍କର ବିଜୟ ଘଟାଇଲେ ଆମର ଅସତ୍ୟ ଉପରେ ସତ୍ୟର ଜୟ ହେବ, ଏ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଏବଂ ନାରୀମାନଙ୍କୁ ଯେଉଁ ନିର୍ଯାତନା ଯିଏ ଦିଏ ତା ପ୍ରତି କଠୋରରୁ କଠୋର କାରାବାସ କରିବା ଦରକାର ଏବଂ କଠୋର ଦଣ୍ଡ ବିଧାନ ମଧ୍ୟ ହେବା ଦରକାର, ଏ ଆମେ ଆଶା କରୁଛୁ। ଏତିକି ମାତ୍ର ସମାଜକୁ ଆମେ ଦିଗ୍ଦର୍ଶନ ଦେବା ପାଇଁ ଆଜି ରାମ ରାବଣ ଯୁଦ୍ଧର ଏଠି ପରିକଳ୍ପନା କରାଯାଇଛି। ରାମ ରାବଣ ଯୁଦ୍ଧ ଓ ହନୁମାନଙ୍କ ଲୀଳା ପରେ ରାମଙ୍କ ଅଗ୍ନିବାଣରେ ରାବଣର ନିଧନ ଦୃଶ୍ୟ ଏବଂ ବିଭିନ୍ନ ପ୍ରକାର ଆତସବାଜିକୁ ହଜାର ହଜାର ଲୋକମାନେ ଉପଭୋଗ କରିଥିଲେ।
ଆଜ୍ଞା।